ଶ୍ରେଣୀ ବଢ଼ିବା ସହ ପିଲାଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ି ଚାଲିଥାଏ। ଏହି ଡ୍ରପ୍ ଆଉଟ୍ ସଂଖ୍ୟା ଭିତରେ ସବୁଠୁ ଅଧିକ ରହିଥାନ୍ତି ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀ। ଅନ୍ୟ କିଛି କାରଣ ସହ ଏଥିପାଇଁ ପାରିବାରିକ, ସାମାଜିକ ଏବଂ ବିଭିନ୍ନ ଭୌଗୋଳିକ କାରଣ ଦାୟୀ ବୋଲି ଜଣାପଡ଼ିଛି। ତେବେ ଏହି ବର୍ଗର ଛାତ୍ରଛାତ୍ରୀ କିପରି ଉପଯୁକ୍ତ ପରିବେଶରେ ଅଧିକରୁ ଅଧିକ ହାଇସ୍କୁଲ ଶିକ୍ଷା ସମାପ୍ତ କରି ଉଚ୍ଚ ଶିକ୍ଷା ପାଇପାରିବେ ସେଥିପାଇଁ ଆବାସିକ ସ୍କୁଲର ବ୍ୟବସ୍ଥା ରହିଛି। ସୂଚନା ଅନୁସାରେ ଆମ ରାଜ୍ୟରେ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଏବଂ ଉଚ୍ଚ ବିଦ୍ୟାଳୟ ଶିକ୍ଷା ନିମନ୍ତେ 1737 ଆବାସିକ ସ୍କୁଲ, 5500 ହଷ୍ଟେଲ ରହିଛି। ଏଠାରେ 4.5 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ବିଶେଷ ଭାବରେ ଜନଜାତି ଛାତ୍ରୀମାନଙ୍କ ତୁଳନାରେ ଛାତ୍ରମାନେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ କ୍ରମେ ବିଦ୍ୟାଳୟ ଛାଡ଼ିବା ଆରମ୍ଭ କରିଥାନ୍ତି ବା ଏ ଜନଜାତିର ଛାତ୍ରୀଙ୍କ ତୁଳନାରେ ଛାତ୍ରଙ୍କ ଡ୍ରପ୍ ଆଉଟ୍ ହାର ଅଧିକ। ହାଇସ୍କୁଲ ସ୍ତରରେ ଜନଜାତିର ଛାତ୍ରଙ୍କ ଡ୍ରପ୍ ଆଉଟ୍ 30.9% ଥିବାବେଳେ ଛାତ୍ରଙ୍କ ଡ୍ରପ୍ ଆଉଟ୍ 35.3% ରହିଥିବାର ଜଣାପଡ଼ିଛି। ପୁଅମାନେ ସାଧାରଣତଃ ପରିବାର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ପାଇଁ କମ୍ ବୟସରେ ବିଭିନ୍ନ ରୋଜଗାର ପନ୍ଥା ଦେଖନ୍ତି ଏବଂ ଝିଅମାନେ ପରିବାରର ଯତ୍ନ ନିଅନ୍ତି। ଅଧାରୁ ପାଠ ଛାଡ଼ିଥିବା ଝିଅମାନେ ବାଲ୍ୟ ବିବାହ ଭଳି ସାମାଜିକ କୁପ୍ରଥାର ମଧ୍ୟ ଶିକାର ହୋଇଥାନ୍ତି। ଅଧିକ ପାଠ ପଢ଼ିବାର ସ୍ୱପ୍ନ ସେମାନଙ୍କର ଅଧୁରା ରହିଯାଏ। ଦେଶରେ ମାନବ ସମ୍ବଳର ସୁପରିଚାଳନା ପାଇଁ ଏହା ନିଶ୍ଚୟ ଏକ ଚିନ୍ତାଜନକ ବିଷୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।